ଦେଖନ୍ତୁ, କାଲିର ଘଟଣା ଗୋଟେ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଛି। ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ତା'ର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ ତିନିଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୁଲିସକୁ ଆମେ ଅନରେବୁଲ ସିଏମ୍ଙ୍କର ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତା'ର କାର୍ଯ୍ୟଧାରା ହେବ। ଫାଇଣ୍ଡିଙ୍ଗସ କମିଟିର ରିପୋର୍ଟ ଯାହା ଆସିବ ଏବଂ ତାକୁ ଗିରଫ ବି କରାଯାଇଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି, ତ ସରକାର ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବ। ଦେଖନ୍ତୁ, କାଲିର ଘଟଣା ଗୋଟିଏ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଛି। ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ତା'ର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ ତିନିଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୁଲିସକୁ ଆମେ ଅନରେବୁଲ ସିଏମ୍ଙ୍କର ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତା'ର କାର୍ଯ୍ୟଧାରା ହେବ। ଫାଇଣ୍ଡିଙ୍ଗସ କମିଟିର ରିପୋର୍ଟ ଯାହା ଆସିବ ଏବଂ ତାକୁ ଗିରଫ ବି କରାଯାଇଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି, ତ ସରକାର ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବ।